କଟକ ଏମ୍ସି ଛକରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା ମଞ୍ଚ ଓ ଆର୍ଜିସିଙ୍କ ମଧ୍ୟରେ ହୋଇଥିବା ଅନ୍ତିମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଫଳରେ ଏମ୍ସି ଛକଠାରେ ଶହ ଶହ ଲୋକ ରାସ୍ତାରୋକ କରିଛନ୍ତି। ତେବେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ବୋଲି କର୍ମକର୍ତ୍ତାମାନେ ସ୍ପଷ୍ଟ କରିଛନ୍ତି। ସ୍ପଷ୍ଟ ବଟାଲିୟନ ଦ୍ୱିତୀୟ କ୍ୟାମ୍ପସ ଜାଗାରେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ ସାମୁହିକ ଉନ୍ନୟନମୂଳକ ପ୍ରକଳ୍ପ ହେଲେ ଚାଉଳିଆଗଞ୍ଜ ମଞ୍ଚ ଏହାକୁ ସ୍ୱାଗତ କରିବ, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଏଠାରେ ଥଇଥାନ କରାଇ ଦେବେ ନାହିଁ ବୋଲି ଆର୍ଡିସି, ଜିଲ୍ଲାପାଳ, ଟିଏମ୍ସି କମିଶନର ଉପସ୍ଥିତିରେ ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇ ଆଲୋଚନାରୁ ନିବୃତ ରହିଥିଲେ। ପ୍ରଶାସନର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଚାଉଳିଆଗଞ୍ଜବାସୀ ରାଜରାସ୍ତାକୁ ଓହ୍ଲାଇ ଓଏମ୍ବି ଛକଠାରେ ଧାରଣାରେ ବସିଥିଲେ ଓ ଓଏମ୍ବି ଛକରେ ଯାତାୟତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଚାଉଳିଆଗଞ୍ଜ ପଡ଼ିଆରେ କ୍ଷତିଗ୍ରସ୍ତ ଲୋକ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରା ଓଏମ୍ବି ଛକ ଅଭିମୁଖେ ଯାତ୍ରା କରି ସେଠାରେ ଧାରଣାରେ ବସିଥିଲେ। ଓଏମ୍ବି ଛକଠାରୁ ଜଗତପୁର ଯାଏ ଉଭୟ ପଟୁ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଥିଲା। ଚାଉଳିଆଗଞ୍ଜ ମଞ୍ଚ ତରଫରୁ ବସ୍ତି ପ୍ରକଳ୍ପ ନିଷ୍ପତ୍ତି ବାବଦରେ ପୁନଃ ବିଚାର କରିବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବଦଳାଇଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସୁରକ୍ଷା ମଞ୍ଚର ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ଚିତ୍ତରଞ୍ଜନ ସାହୁ ଚେତାବନୀ ଦେଇଛନ୍ତି। ଠିକ୍ ଅଛି, କାହିଁକି ପ୍ରଥମେ ସରକାର ଏବଂ ପ୍ରଶାସନ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଭୁଲ କରିଛନ୍ତି। ଏ ଜାଗାରେ ଯେତେବେଳେ ତାଙ୍କର ଥିଲା ଓଏମ୍ପିର ଏ କମାଣ୍ଡାଣ୍ଟ କ୍ୱାର୍ଟର ସେପଟ କ୍ୱାର୍ଟର ଉଠେଇ ଏ ଜାଗାରେ ବସ୍ତିବାସୀ ଯାକୁ ଥଇଥାନ କରିବା ପାଇଁ ପ୍ରଥମେ ସେଟା କରିବା ପୂର୍ବରୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକଙ୍କର ଆଗ ସାଇ ବର୍ଗ ଯେଉଁ ମୁରବୀମାନେ ଅଛନ୍ତି ଏବଂ ସ୍ଥାନୀୟ ନେତା ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିବାର ଥିଲା, ସେମାନେ କରିନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କ ଚାଉଳିଆଗଞ୍ଜ ପୁରୁଣା ବସ୍ତି ଯେ ପାଖାପାଖି ଅନେକ ବସ୍ତି ବି ଅଛି, ତୁମେ ଏ ଜାଗାରେ ବସ୍ତି ବାସିନ୍ଦା କରିକି ଯେତେବେଳେ 2000-3000 ପରିବାର ମଧୁ ଦିଆଯିବ, ଖାଲି ଚାଉଳିଆଗଞ୍ଜ ନୁହେଁ, ଏବେ ନୂଆ ବଜାର, ଶୀତଳପୁର, ମଧୁପାଟଣା ଯେ ଏ ପରିବେଶ ଦୂଷିତ ହୋଇଯିବ। ଏବଂ ଏଇଟା ଆପଣ ଗୋଟେ ରାଜ୍ୟ ରାଜପଥ ଓମ୍ପି ଛକରୁ ପାରାଦ୍ୱୀପ ଗୋଟେ ମୁଖ୍ୟ ପ୍ରବେଶ ସ୍ଥଳ ହେଲା ଓମ୍ପି ଛକ। ଏ ଜାଗାରେ ରୋଡ଼ ଉପରେ ପାରାଦ୍ୱୀପ ପୋର୍ଟ ଆଜି ବଢ଼ିବାକୁ ଯାଉଛି, ପାରାଦ୍ୱୀପ ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଏବଂ ସେ ଜାଗାରେ ରାଜ୍ୟ ରାଜପଥର ପ୍ରବେଶ ଦ୍ୱାର ଓମ୍ପି ଛକ ଜାମ୍ ରହୁଛି। ଜଗତସିଂହପୁର ପାରାଦ୍ୱୀପ ବସ୍ଷ୍ଟାଣ୍ଡ ସେଠି ଅଛି, ଆଗ ସ୍ଥାନୀୟ ବିଧାୟକ କେବେ ବି ନଜର ପଡ଼ିଲା ନାହିଁ। ଯଦି ଏ ଜିନିଷଟି ପଡ଼ିଆ ପାଖରୁ ଉଠିଯାଉଛି ତାହେଲେ ଏଠି ଆଗ ବସ୍ ଷ୍ଟପେଜ୍ କରି ଜଗତସିଂହପୁର ପାରାଦ୍ୱୀପ ଯାଉଥିବା ବସ୍ ଯାତ୍ରା ତାଙ୍କୁ ଆଗ ଥଇଥାନ କରାଯିବ, ସେଠି ଯେଉଁ ମାର୍କେଟ ଯାକ ଥଇଥାନ କରାଯିବ, ଏହା ପ୍ରଥମ ଗୁରୁତ୍ୱ ଦେବା କଥା। ସ୍ଥାନୀୟ ବିଧାୟକର କାହିଁକି ନଜର ପଡ଼ିଲା ନାହିଁ, ଦୂରଦୃଷ୍ଟି ନାହିଁ ଭାବୁ, ତାଙ୍କର ଅଭାବ ଦୂରଦୃଷ୍ଟି ଅଭାବ ତେଣୁ ପ୍ରଥମେ କରିବା କଥା। ପରେ କଟକ ସହର ଯେଉଁ ମୂଲ୍ୟବାନ ସମ୍ପତ୍ତି ଏ ଜାଗାରେ ସେମାନେ ବିଭିନ୍ନ ଯେଉଁ ସରକାରୀ ଅଫିସ୍ ଅଛି ବାକି ଜାଗାରେ ସେଇ ଜାଗାକୁ ଥଇଥାନ କରିବା ଦରକାର, ଏବଂ ବସ୍ତି ବାସିନ୍ଦାକୁ ଥଇଥାନ କରିବାକୁ ବିରୋଧ କରୁନି। ବିଭିନ୍ନ ରାଜ୍ୟରେ ମେଟ୍ରୋପଲିଟନ ସିଟିରେ ଥଇଥାନ ବ୍ୟବସ୍ଥା କରାଯାଇଛି, କେଉଁଠି ସହର ମଧ୍ୟଭାଗର ନୁହେଁ, ସହର ଉପକଣ୍ଠରେ। ସେଇଟା ସହର ଉପକଣ୍ଠରେ ଆପଣ ଜଗତପୁର ହେଉ, ବିଶୁଳିଆ ହେଉ, ବଳିସିଂହଜା ହେଉ, ଆପଣ ମତକ ଯେଉଁ ଷ୍ଟେସନ ହୋଇଗଲା ସେଠି ହେଉ, ଏଠି ଅନେକ ଜାଗା ଅଛି ବସ୍ତିବାସୀଙ୍କ ଥଇଥାନ କରିବା ପାଇଁ। ଆପଣ କଲିକତା ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଯେଉଁ ବିଭିନ୍ନ ସହରକୁ ଆପଣ ଯିବେ ସେଠି ବସ୍ତିବାସୀଙ୍କ ଥଇଥାନ ବ୍ୟବସ୍ଥା ଅଛି, ଏବଂ ସହର ଉପକଣ୍ଠରେ, ସହର ମଧ୍ୟଭାଗରେ କେଉଁଠି ଥଇଥାନ ବ୍ୟବସ୍ଥା ନାହିଁ। ସେଥିପାଇଁ ସରକାର ଟାଉନ ବସ୍ର ଗମନାଗମନ ବ୍ୟବସ୍ଥା କରିବା ଉଚିତ। ଏବଂ ଆପଣଙ୍କୁ ଜଣାଇବାକୁ ଚାହେଁ, କଟକ ସହର ହଜାର ବର୍ଷର ସହର, ଚାରିକଟ ନଦୀ ବନ୍ଧ ଅଛି, ସରକାର ଅକ୍ଷମ ହୋଇଛନ୍ତି ଆଜି ପର୍ଯ୍ୟନ୍ତ, 21 ସରକାର ଥିଲାବେଳେ ଆଜି ଅକ୍ଷମ ହୋଇଛନ୍ତି। କଟକ ସହରକୁ ମୋ ବସ୍ ଚଲେଇ ବାହାବା ନେଉଛନ୍ତି, କଟକ ସହରକୁ ଟାଉନ ବସ୍ ଗମନାଗମନ ମାର୍ଗ ମୁଣ୍ଡରେ ପୁରେଇ ନାହାନ୍ତି। ଆପଣ ଗୋଟେ ପଟେ ଯିବ ଓମ୍ପି ଛକରୁ ଟାଉନ ବସ୍ ବାହାରିବ, ଧାନନଗର ଦେଇ ଆସିବ ଶିକରପୁର ଓମ୍ପି ଛକ ବାହାରିବ, ଆଉ ଗୋଟେ ପଟେ ପଶିବ ଆପଣ ଭାଇଆ ଓମ୍ପି ଛକ ଶିକରପୁର ଦେଇକିନି ଫେର ଧାନନଗର ବାହାରିବ, ହେଲେ କଟକ ସହର ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ହୋଇପାରନ୍ତା। ଏବଂ ଆଉ ଗୋଟେ ଟାଉନ ବସ୍ ଉଠେଇଲା ଫ୍ରେସ୍ ଛକରୁ, ଆପଣଙ୍କର ଯେଉଁ ଏନ୍ ଏଚ୍ ର ବାଇପାସ୍ ରୋଡ଼ ହେଲା ନୂଆପଡ଼ା ଦେଇକି କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।